सरी जाउची। नमस्कार, ମୁଁ ଆପଣଙ୍କର ମି ପୁଚ୍ ପୁଚ୍। ଏଇ ଗୀତଟି ଶୁଣିକି ଆପଣଙ୍କର କିଛି କଥା ତ ନିହାତି ମନେ ପଡ଼ୁଥିବ, ଜଣଙ୍କ ପ୍ରତିଛବି ଆପଣଙ୍କ ଆଖିରେ ଆଙ୍କି ହେଇଯାଉଥିବ, ହଁ ନା? ଆଜ୍ଞା ହଁ, ଯେମିତି ଆପଣମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ମୁଁ ବି ସେମିତି ତାଙ୍କୁ ବହୁତ ଭଲ ପାଏ। ତାଙ୍କର ପ୍ରତିଭାକୁ ତ ମୁଁ ବହୁତ ସମ୍ମାନ ଜଣାଏ, ସେଇଥିପାଇଁ ତାଙ୍କ ଭିଡ଼ିଓ ସହିତ ମୋ ଭିଡ଼ିଓ ମୁଁ ବନେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପୁରା ଗାଦୁଲ ଗାଦୁଲ ଲାଗିବ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ, ପୁରା ହସି ହସି ଗଢ଼ିଯିବେ। ତେବେ ଆଉ ଡେରି କାହିଁକି, ଆଉ ଡେରି ନ କରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା ଆଉ ହସି ହସି ଗଢ଼ିଯିବା। ପ୍ରେମ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହି ରହୁଥିଲା। ଟଣ୍ଟା ଟଣ ଟଣ୍ଟା ଆଡ଼ଭାନ୍ସ। ହାପି ମ୍ୟାରେଡ଼ ଲାଇଫ, ମୁଁ ଯାଉଛି, ମୋର ତେଣେ କେତେ କାମ। ବାଏ।